ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କେତେକ ଓଡ଼ିଆ ଏବଂ ତେଲୁଗୁ ସେଣ୍ଟେନ୍ସ ଗୁଡ଼ିକ ଦେଖିବା। ଏବେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଚାଲ। ସତରେ ସତରେ ନିଜାମା ନିଜାମା, ବୁଝିଲ ବୁଝିଲ, ଆର୍ଧମା ଇନ୍ଦା ଆର୍ଧମା ଇନ୍ଦା, ଦୂର ଯାଅ ଦୂର ଯାଅ, ଦୂରମ୍ ବେଲ୍ଲାଣ୍ଡି ଦୂରମ୍ ବେଲ୍ଲାଣ୍ଡି, ଭୁଲି ଯାଅ ଭୁଲି ଯାଅ, ମାର୍ଚି ପଣ୍ଡି ମାର୍ଚି ପଣ୍ଡି, କିଏ କହିଲା କିଏ କହିଲା, ୟାବାରୁ ଚେପାରୁ ୟାବାରୁ ଚେପାରୁ, ଶାନ୍ତି ରୁହ ଶାନ୍ତି ରୁହ, ଶାନ୍ତଙ୍ଗା ଉଣ୍ଡାଣ୍ଡି ଶାନ୍ତଙ୍ଗା ଉଣ୍ଡାଣ୍ଡି, ଏଇଟା ନିଅ ଏଇଟା ନିଅ, ଇଦି ତିସୁକଣ୍ଡି ଇଦି ତିସୁକଣ୍ଡି, ବହୁତ ଭଲ ବହୁତ ଭଲ, ଚାଲା ମଞ୍ଚିଦି ଚାଲା ମଞ୍ଚିଦି, ଜାଣିଛ ଜାଣିଛ, ତେଲୁସା ତେଲୁସା, ଏହା ପାପ ଏହା ପାପ, ଇଦି ପାପମ ଇଦି ପାପମ, ଏଇଟା କ'ଣ ଏଇଟା କ'ଣ, ଇଦି ଏମିତି ଇଦି ଏମିତି, ଦେଖ ଦେଖ, ଚୁଡ଼ାଣ୍ଡି ଚୁଡ଼ାଣ୍ଡି ବା ଚୁଡ଼ୁ ଚୁଡ଼ୁ, ମୋତେ ଦେଖ ନାକୁ ଚୁଡ଼ାଣ୍ଡି ନାକୁ ଚୁଡ଼ାଣ୍ଡି, ସେପଟେ ଦେଖ ସେପଟେ ଦେଖ, ଆଟୁ ଚୁଡ଼ାଣ୍ଡି ଆଟୁ ଚୁଡ଼ାଣ୍ଡି, ଏପଟେ ଦେଖ ଏପଟେ ଦେଖ, ଇଟୁ ଚୁଡ଼ାଣ୍ଡି ଇଟୁ ଚୁଡ଼ାଣ୍ଡି, ଦେଖନି ଦେଖନି, ଚୁଡ଼କାଣ୍ଡି ଚୁଡ଼କାଣ୍ଡି, ଯିବ ଯାଅ ଯିବ ଯାଅ, ବେଲ୍ଲାଣ୍ଡି ବେଲ୍ଲାଣ୍ଡି, କୁହ କ'ଣ ହେଲା କୁହ କ'ଣ ହେଲା, ଚେପାଣ୍ଡି ଏମାଇନ୍ଦି ଚେପାଣ୍ଡି ଏମାଇନ୍ଦି, ଦେଖିବା ଦେଖିବା, ଚୁଦମ ଚୁଦମ, ସେମିତି କରନି ସେମିତି କରନି, ଆଲା ଚେୟକାଣ୍ଡି ଆଲା ଚେୟକାଣ୍ଡି, ଏହା ଧର ଏହା ଧର, ଇଦି ପାଟୁକୋଣ୍ଡି ଇଦି ପାଟିକୋଣ୍ଡି, ହାତ ଧୁଅ ହାତ ଧୁଅ, ଚେୟା କାଡ଼ୁକୋଣ୍ଡି ଚେୟା କାଡ଼ୁକୋଣ୍ଡି, ଶୋଇକି ଉଠ ଶୋଇକି ଉଠ, ପାଡ଼ୁକୋନି ଲେଗାଣ୍ଡି ପାଡ଼ୁକୋନି ଲେଗାଣ୍ଡି, ଟିକେ ବସ ଟିକେ ବସ, କଞ୍ଚୁମ କୁର୍ଚଣ୍ଡି କଞ୍ଚୁମ କୁର୍ଚଣ୍ଡି, ଯିବା ଦରକାର ନାହିଁ ଯିବା ଦରକାର ନାହିଁ, ୱେଲିନା ଅବସରମ ଲେଦୁ ୱେଲିନା ଅବସରମ ଲେଦୁ, କ'ଣ କରିବା କ'ଣ କରିବା, ଏମ୍ ଚେଦମ ଏମ୍ ଚେଦମ, ଝଗଡ଼ା କରନି ଝଗଡ଼ା କରନି, ଗଡ଼ବା ଚେୟକାଣ୍ଡି ଗଡ଼ବା ଚେୟକାଣ୍ଡି, ବସିକି ଖାଅ ବସିକି ଖାଅ, କୁର୍ଚନି ତିନାଣ୍ଡି କୁର୍ଚନି ତିନାଣ୍ଡି, ଜଲ୍ଦି ଆସ ଜଲ୍ଦି ଆସ, ତ୍ୱରଗା ରାଣ୍ଡି ତ୍ୱରଗା ରାଣ୍ଡି, ଯିବାକୁ ଦିଅ ଯିବାକୁ ଦିଅ, ୱେଲ୍ଲାନି ବାଣ୍ଡି ୱେଲ୍ଲାନି ବାଣ୍ଡି, କ'ଣ କରୁଛ କ'ଣ କରୁଛ, ଏମ୍ ଚେସ୍ତୁନାରୁ ଏମ୍ ଚେସ୍ତୁନାରୁ, କିଏ ଆସିଲା କିଏ ଆସିଲା, ୟାବାରୁ ବଚାରୁ ୟାବାରୁ ବଚାରୁ, ପାଣି ଦିଅ ପାଣି ଦିଅ, ନୀରୁ ଏବଣ୍ଡି ନୀରୁ ଏବଣ୍ଡି।